ଆମର ସବୁ ଜାଗାରେ ମତଦାନ ସୁରୁଖୁରୁରେ ଚାଲିଛି ଏବଂ ଦିନ ଗୋଟାଏ ସୁଦ୍ଧା ଯାହା ଏଷ୍ଟିମେଟେଡ୍ ଭୋଟର ଟର୍ଣ୍ଣ ଆଉଟ୍ ସେଇଟା ହେଉଛି 39.3%, 39.3%। ସବୁଠୁ ଭଲ ହେଇଛି ଆମର ଝରିଗାଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯେଉଁଟା 46.9%, ତାପରେ ନର୍ଲାରେ ହେଉଛି 45.48%, ନବରଙ୍ଗପୁରରେ 44.9%, ଆଉ ନୂଆପଡ଼ାରେ 44%, ଲାଞ୍ଜିଗଡ଼ରେ ମଧ୍ୟ 43.72%। ଯେଉଁଟା ସବୁଠୁ କମ୍ ହେଇଛି ସେଇଟା ହେଉଛି ବ୍ରହ୍ମପୁର, ଯେଉଁଟା ଗୋଟେ ଅର୍ବାନ୍ କନଷ୍ଟିଚୁଏନ୍ସି, 26.14%। ଛତ୍ରପୁର ହେଉଛି ପ୍ରାୟ 30%, କୋରାପୁଟ ମଧ୍ୟ ପ୍ରାୟ 32.25%, ରାୟଗଡ଼ା ମଧ୍ୟ 33%, ଗୋପାଳପୁର ମଧ୍ୟ 34%। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଏ ଯେଉଁ ଆମର ଅର୍ବାନ୍ ଏରିଆର ଯେଉଁ ଭୋଟର୍ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଭୋଟ୍ ଦିଅନ୍ତୁ। ଆମର କୌଣସି ବୁଥ୍ରେ ଲମ୍ବା ଲାଇନ୍ ନାହିଁ, ତେଣୁ ଆପଣମାନେ ଆସି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁ PC ୱାଇଜ୍ ଯଦି ଆମେ ଡାଟା ଦେଖିବା ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସି ୱାଇଜ୍, ଆମର ବ୍ରହ୍ମପୁର ଅଛି 34.97%, କଳାହାଣ୍ଡି ହେଉଛି 42.67%, କୋରାପୁଟ ହେଉଛି 36.64%, ଏବଂ ନବରଙ୍ଗପୁର ହେଉଛି 42.65%। ତେଣୁ ଆମର ବୋଥ୍ କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏଷ୍ଟିମେଟେଡ଼୍ ଯେଉଁ ଭୋଟର୍ ଟର୍ଣ୍ଣ ଆଉଟ୍ 40% କ୍ରସ୍ କରିଯାଇଛି। ଯେଉଁ ମୁଁ କହିଥିଲି ଯେ ଆପଣଙ୍କୁ ସୂଚନା ଦେଇଥିଲି ଯେ ଗଞ୍ଜାମରେ ଯେଉଁ ଅଫିସର ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁ ହେଉଛି ମାନସ ରଞ୍ଜନ ସେଠୀ। ସେ ହେଉଛନ୍ତି ସିଟି ଆଣ୍ଡ GST ଅଫିସର ଆସେସମେଣ୍ଟ ୟୁନିଟ୍ ରମ୍ଭାର, ଏବଂ ସିଏ ତାଙ୍କର କାର୍ଯ୍ୟରେ ଅବହେଳା କରିଥିବା ଯୋଗୁଁ ତାଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ପୋଲ୍ ଚାଲିଛି। ଗୋଟେ ଫେକ୍ ନ୍ୟୁଜ୍ ସର୍କୁଲେଟ୍ ହେଉଥିଲା, ସେଇଟା ଗ୍ରୁପ୍ରେ ମୋତେ PRO କହିଲେ, ସେଇଟା ସେ ନ୍ୟୁଜ୍ରେ ଆପଣମାନେ ଭରସା କରନ୍ତୁନି। କାରଣ ଆମେ ଆପଣମାନଙ୍କୁ ସବୁ ଖବର ଦେଖାଇବୁ, ଆମେ ଯେମିତି କୋଟିଆ ବିଷୟରେ ଭିଡ଼ିଓ ଦେଖାଇଲୁ, ଯେମିତି ଆମେ ଆପଣଙ୍କୁ ମଧ୍ୟ ଫଟୋ ଦେଖାଇଲୁ ସ୍ୱାଭିମାନ ଅଞ୍ଚଳ ଉପରେ। ସୋ ଥ୍ୟାଙ୍କ ୟୁ, ଆଣ୍ଡ ଫର୍ ମାଇ ମିଡ଼ିଆ ଫ୍ରେଣ୍ଡସ୍ ଫ୍ରମ୍ ଦ ଇଂଲିଶ ନ୍ୟୁଜ୍ ମିଡ଼ିଆ, ଓଡ଼ିଶା ହାଜ୍ ଆଚିଭ୍ଡ ଏବାଉଟ 39.3% ପୋଲିଂ ଟିଲ୍ 1 PM। ଦିସ୍ ଇଜ୍ ଏଷ୍ଟିମେଟେଡ୍ ଭୋଟର୍ ଟର୍ଣ୍ଣ ଆଉଟ୍, ଆକ୍ଚୁଆଲ୍ ଟର୍ଣ୍ଣ ଆଉଟ୍ ମେ ସ୍ଲାଇଟ୍ଲି ଭ୍ୟାରି। ୱି ସ ଭେରି ଏନ୍ଥୁଜିଆଷ୍ଟିକ୍ ପାର୍ଟିସିପେସନ୍ ଅଫ୍ ପିପୁଲ୍ ଇନ୍ କୋରାପୁଟ ଆଣ୍ଡ ନବରଙ୍ଗପୁର ଆଣ୍ଡ ନବରଙ୍ଗପୁର ଆଣ୍ଡ କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଜ୍। ଇନ୍ ବୋଥ୍ ଦ କନଷ୍ଟିଚୁଏନ୍ସିଜ୍ ଆକ୍ଚୁଆଲି ଦ ପର୍ସେଣ୍ଟେଜ୍ ଇଜ୍ ମୋର୍ ଦେନ୍ 42%। ଆଣ୍ଡ ଆଇ ଅପିଲ୍ ଟୁ ଦ ଭୋଟର୍ସ ଅଫ୍ ଅର୍ବାନ୍ ଏରିଆଜ୍ ଇନ୍ ବରହମପୁର, ଛତ୍ରପୁର, କୋରାପୁଟ, ରାୟଗଡ଼ା, ଗୋପାଳପୁର ଟୁ କମ୍ ଆଉଟ୍ ଇନ୍ ଲାର୍ଜ ନମ୍ବର୍ସ ଆଣ୍ଡ ଭୋଟ୍, ବିକଜ୍ ଦିଜ୍ ଆର୍ ଦ କନଷ୍ଟିଚୁଏନ୍ସିଜ୍ ହ୍ୱେର୍ ଦ ଭୋଟିଂ ପର୍ସେଣ୍ଟେଜ୍ ଇଜ୍ ଲୋ। ଥ୍ୟାଙ୍କ ୟୁ। ମୁଁ ଆଉ ଥରେ କହିଦେଉଛି, ୟେସ୍। ସୋ ଦ ପୋଲିଂ ଇଜ୍ ଗୋଇଂ ଅନ୍ ସ୍ମୁଥଲି ଇନ୍ ଅଲ୍ ଦ 4 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଜ୍ ଆଣ୍ଡ ଦ 28 କନଷ୍ଟିଚୁଏନ୍ସିଜ୍ ଆକ୍ରସ୍ ଦ ଷ୍ଟେଟ୍। ୱି ହାଭ୍ ସିନ୍ ଭେରି ଏନ୍ଥୁଜିଆଷ୍ଟିକ୍ ପାର୍ଟିସିପେସନ୍ ଅଫ୍ ଭୋଟର୍ସ ଇନ୍ ଦ ରୁରାଲ୍ ଏରିଆଜ୍, ଇନ୍ ଦ ଏରିଆଜ୍ ହାଭିଂ ପ୍ରିଡୋମିନେଣ୍ଟଲି ଟ୍ରାଇବାଲ୍ ପପୁଲେସନ୍। ଇନ୍ ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦ ଏଷ୍ଟିମେଟେଡ୍ ଭୋଟିଂ ପର୍ସେଣ୍ଟେଜ୍ ଟିଲ୍ 1 PM ଇଜ୍ 42.65%। ଇନ୍ କଳାହାଣ୍ଡି କନଷ୍ଟିଚୁଏନ୍ସି ଇଜ୍ 42.67%। ଇନ୍ କୋରାପୁଟ ଇଟ୍ ଇଜ୍ 36.64%। ଆଣ୍ଡ ଇନ୍ ବ୍ରହ୍ମପୁର ଇଟ୍ ଇଜ୍ 34.97%। ଦ ହାଇଏଷ୍ଟ ଭୋଟର୍ ଟର୍ଣ୍ଣ ଆଉଟ୍ ଇଜ୍ ଇନ୍ ଝରିଗାଁ ଆସେମ୍ବଲି ସେଗମେଣ୍ଟ ଇନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ହ୍ୱେର୍ ଇଟ୍ ଇଜ୍ 46.9%।
followed by Narla in Kalahandi district, where it is 45.48%. The lowest percentage is in Barhampur, which is a totally urban constituency, where the turnout is 26.14%. The neighboring constituency of Chhatrapur, Ganjam district headquarters, there also the percentage is 29.61%. So I appeal to the voters of the urban constituencies to please come out in large numbers and vote. There is no long queue in the polling stations. They don't have to wait for long hours, and they will have a very pleasant voting experience. The weather is also very favorable for voting. So please come and vote. Thank you. Yeah, we have suspended one presiding officer who was deployed in booth number 74 of Chikiti Assembly constituency. His name is Manas Ranjan Sethi, and his designation is CT and GST officer, assessment unit Rambha. And also collector and district election officer Kalahandi also has suspended one polling officer, fourth polling officer. His name is Tejangsu Saha. He is revenue assistant in sub-registrar's office, Dharamgarh. He was deployed as presiding officer number 4 in Narla Assembly constituency. Thank you.